ଡଲଫିନ୍ ନା ଲାଗିଲା ନିଲ ଡଲଫିନ୍ ମାଛ ପାରାଦୀପ ଷଣ୍ଢକୁ ସି ବିଚ୍ କରିଥିଲେ ସମୁଦ୍ରକୂଳରେ ଅଛି ଏଇଟା ବି ମୋତେ ଗୋଟେ ମତ୍ସ୍ୟଜୀବୀ ଭାଇ ତାକୁ ବହୁତ ସହଯୋଗ କରୁଛନ୍ତି ଆକୁ ନେଇକି ସମୁଦ୍ରକୂଳରେ ପାଣିରେ ରଖିଲେ କିମ୍ବା ବଞ୍ଚିପାରିବ ଏ ମହାନ ବ୍ୟକ୍ତି ତାକୁ ସାହସ ମାନିବାକୁ ପଡ଼ିବ ଏ ମହାନ ବ୍ୟକ୍ତି ସମୁଦ୍ରକୂଳ ପୁରା ଛାଡ଼ି ଦେଉଛନ୍ତି ଏ ଡଲଫିନ୍ ଛୋଟ ଛୋଟ ଡଲଫିନ୍ ମାଛ ପିଲାଟା ପଳଉଛି ଡଲଫିନ୍ ପଳେଇଲା